ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ ବୟସ। ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ଥିଲେ ସେ। ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ସବୁ ନିର୍ବାଚନ ଜିତିବାରେ ରେକର୍ଡ ତାଙ୍କରି ନାମରେ ରହିଛି। କରୁଣାନିଧିଙ୍କ ମୃତ୍ୟୁରେ ବିଭିନ୍ନ ମହଲାରେ ଶୋକର ଛାୟା ଖେଳିଯାଇଛି। ତେବେ ଅନେକ ଦିନରୁ ଅସୁସ୍ଥ ଥିଲେ କରୁଣାନିଧି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପୂର୍ବରୁ ମୋଦୀ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ନେତା ପଚାରି ବୁଝିଥିଲେ ଏବଂ କାବେରୀ ହସ୍ପିଟାଲରେ ହିଁ ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଚେନ୍ନାଇର କାବେରୀ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ ଏବଂ ତାଙ୍କ ସମର୍ଥକଙ୍କ ଭିଡ଼ ବର୍ତ୍ତମାନ ବାହାରେ ଲାଗି ରହିଥିବା ଆପଣ ଦେଖିପାରୁଛନ୍ତି। ହସ୍ପିଟାଲ ବାହାରେ ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ବୋଧ ହୁଏ ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ସେମାନେ ଭିଡ଼ ଜମାଇଛନ୍ତି। ରାଜନୈତିକ କରିୟର କଥା କହିଲେ 1957ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। କେବେ ପଛକୁ ଚାହିଁ ଦେଖିନାହାନ୍ତି ଲୋକପ୍ରିୟ ରାଜନେତା ସେ ଥିଲେ। ତେବେ ଯୁବ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ କରୁଣାନିଧି। ତାଙ୍କର ମନଛୁଆଁ ଭାଷଣ ଶୈଳୀକୁ ଦେଖି ପେରିୟାର ଏବଂ ଅନ୍ନା ଦୁରାଇ ତାଙ୍କୁ କୁଦିଆ ରାସୁର ସମ୍ପାଦକ ବନାଇଥିଲେ। ପେରିୟାର ଆଉ ଅନ୍ନା ଦୁରାଇଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବା ପରେ ସେ ଅନ୍ନା ଦୁରାଇଙ୍କ ସହିତ ଯୋଡ଼ି ହୋଇଥିଲେ। ଏହାପରେ ସେ ପଛକୁ କେବେ ଫେରି ଚାହିଁନାହାନ୍ତି। ଜଣେ ସଫଳ ରାଜନେତା ହିସାବରେ ବହୁ ଲୋକଙ୍କର ପ୍ରିୟ ଭାଜନ ସେ ହୋଇଥିଲେ। 1957ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ କରୁଣାନିଧି। ତାପରେ 1967 ନିର୍ବାଚନରେ ଡିଏମ୍କେ ବହୁମତ ହାସଲ କରିଥିଲା। ଡିଏମ୍କେ ଶାସନକୁ ଆସିବା ପରେ କଂଗ୍ରେସର ଅବସ୍ଥା ଏମିତି ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ଦଳ ଏକ ସହଯୋଗୀ ଭାବରେ ରହିଯାଇଛି। 2 ବର୍ଷ ପରେ ଅର୍ଥାତ୍ 1969ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଜରୁରୀକାଳୀନ ପରିସ୍ଥିତିରେ ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରୁଣାନିଧିଙ୍କର ସରକାରକୁ ବରଖାସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଲୋକପ୍ରିୟତା କିନ୍ତୁ କମିନଥିଲା। କରୁଣାନିଧି ଯେ କେବଳ ଦକ୍ଷ ରାଜନେତା ଥିଲେ ତାହା ନୁହେଁ, ତାମିଲନାଡୁ ସିନେମାରେ ଜଣେ ସୁନାମଧନ୍ୟ ଚିତ୍ରନାଟ୍ୟ ତା ସହିତ ସଂଳାପ ଲେଖକ ମଧ୍ୟ ସେ ଥିଲେ। ଅନେକ ଦିନ ହେବ ମୂତ୍ରନଳୀରେ ସଂକ୍ରମଣ ଜନିତ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ। କେବଳ 2018 ନୁହେଁ, କିଛି ବର୍ଷ ହେବ, ପାଖାପାଖି 2-3 ବର୍ଷ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା। ଅନେକ ଦିନରୁ ସେ ଚିକିତ୍ସିତ ଥିଲେ କିନ୍ତୁ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହୋଇଥିଲା ଏବଂ କାବେରୀ ହସ୍ପିଟାଲର କିଛି ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଯେତେବେଳେ ଖବର ବାହାରକୁ ଆସିଲା ସେତେବେଳେ ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀଙ୍କର ଲମ୍ବା ଲାଇନ୍ ଛୁଟିଥିଲା କାବେରୀ ହସ୍ପିଟାଲ ପାଖକୁ, କିନ୍ତୁ ସେତେବେଳେ କୁହାଗଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅନେକ ଦିନରୁ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଖବର ଆସୁଛି, ଦୁଃଖଦ ଖବର ଆସୁଛି, 94 ବର୍ଷରେ ତାଙ୍କର ମୃତ୍ୟୁ ହୋଇଯାଇଛି, ପରଲୋକ ହୋଇଛି। ଏହି ଖବର ଜାଣିବା ପରେ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ହସ୍ପିଟାଲରେ ଲୋକଙ୍କର ଭିଡ଼ ଜମିଛି। ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ପ୍ରମୁଖ ଏମ୍ କରୁଣାନିଧିଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ହୁଅନ୍ତୁ ବା ଅନେକ ବଡ଼ବଡ଼ିଆ ନେତା ମଧ୍ୟ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଗାନ୍ଧି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କର ପୁଅ ଆଉ ଝିଅଙ୍କୁ ପଚାରି ବୁଝିଥିଲେ ଏବଂ ଆଶୁ ଆରୋଗ୍ୟ କାମନା ବି କରାଯାଉଥିଲା, କିନ୍ତୁ ଦୁଃଖଦ ଖବର ହେଉଛି 94 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଛି। କଲାଇନର ଭାବରେ ପରିଚିତ କରୁଣାନିଧି ଗତ ଜୁନ୍ 3 ତାରିଖରେ ତାଙ୍କର 94ତମ ଜନ୍ମଦିବସ ବି ପାଳନ କରିଥିଲେ। 50 ବର୍ଷ ପୂର୍ବରୁ 26 ଜୁଲାଇରେ ସେ ଡିଏମ୍କେ ଦଳରୁ ପ୍ରତିନିଧିତ୍ୱ କରୁଥିଲେ।
मोटामोटी भाव में कहया को गले से पांच थर तमिलनाडु मुख्यमंत्री और बार थर विधानसभा सदस्य रही सफलतार यात्रा ढेर लंबा रही।